ଆମର ବିଭିନ୍ନ ପ୍ରକାର ଦାବି ନେଇକିରି ଯଥା ଆମର ଯେଉଁ ନିରୀହ ଉପଭୋକ୍ତାଙ୍କ ଉପରେ ଶୋଷଣ ଆମର ପୂର୍ବତନ ଯେଉଁ ଶେଷୁ କର୍ମଚାରୀମାନେ ଥିଲେ ଟାଟା ପାୱାରକୁ ଟ୍ରାନ୍ସଫର ହୋଇକି ଅଛନ୍ତି ତାଙ୍କର ବିଭିନ୍ନ ପ୍ରକାର PF ଇସ୍ୟୁ ଆଉ ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଇସ୍ୟୁ ନେଇକିରି ଆମର ବର୍ତ୍ତମାନ ଗୋଟେ ପ୍ରତିବାଦ ଚାଲିଥିଲା ମ୍ୟାନେଜମେଣ୍ଟର ଟାଟା ପାୱାର ମ୍ୟାନେଜମେଣ୍ଟ ପାଇଁ ଗୋଟେ ପ୍ରତିବାଦ ଚାଲିଥିଲା ମିଳିତ ଭାବରେ ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ଆସୋସିଏସନ୍ ସେସ୍କୋ ଇଞ୍ଜିନିୟର ସର୍ଭିସ ଆସୋସିଏସନ୍ ଆଉ ସେସ୍କୋ ଫାଇନାନ୍ସ ସର୍ଭିସ ଆସୋସିଏସନ୍ ତିନିଟା ଆସୋସିଏସନ୍ ତରଫରୁ ମିଳିତ ଭାବରେ ଗୋଟେ ଆନ୍ଦୋଳନ ଆମର ପ୍ରତୀକାତ୍ମକ ଆନ୍ଦୋଳନ କଳା ବ୍ୟାଚ ପିନ୍ଧିକି ଆରମ୍ଭ କରାଯାଇଥିଲା ଯାହାକି ଆଜି ସନ୍ଧ୍ୟାରେ ମ୍ୟାନେଜମେଣ୍ଟ ଡାକିକିରି ଆମ ସହିତ ଆଲୋଚନା ହୋଇକିରି ଏସବୁ ବିଷୟରେ ତାଙ୍କର ଉପରିସ୍ଥ କର୍ମକର୍ତ୍ତାଙ୍କୁ ଜଣାଇକିରି ସାତ ଦିନ ଭିତରେ OERC ଆଉ ଅନ୍ୟ ଏନର୍ଜି ଡିପାର୍ଟମେଣ୍ଟକୁ ଅନ୍ୟମାନଙ୍କୁ ଜଣାଇକିରି ଇଏ ଜିନିଷର ସମାଧାନ କରିବେ ବୋଲି ଆମ ପାଖରୁ ସାତ ଦିନ ସମୟ ନେଇଛନ୍ତି ତେଣୁ ଆମର ସାତ ଦିନ ପାଇଁ ଏସବୁ ସାତ ଦିନ ପାଇଁ ସବୁ ସ୍ଥଗିତ ରହିଲା ବର୍ତ୍ତମାନ ସାତ ଦିନ ଭିତରେ ଯଦି ଦାବି ପୂରଣ ନହେଲା ଆମେ ପୁନର୍ବାର ଆମର ଏକଜୁଟିଭ୍ ବଡ଼ି ମିଟିଂ ଡାକିକି ଆମେ ସମସ୍ତେ ଏକାଠି ହୋଇକି ପୁଣି ପୁନର୍ବାର ଭବିଷ୍ୟତର କାର୍ଯ୍ୟପନ୍ଥା ଆମର ପ୍ରତୀକାତ୍ମକ ଆନ୍ଦୋଳନ ଚାଲିଥିଲା ତେଣୁ ତାପରେ ଆନ୍ଦୋଳନ କରିବୁ କି ପ୍ରତୀକାତ୍ମକ ଆନ୍ଦୋଳନ କରିବୁ ସେ ବିଷୟରେ ଆମେ ପୁଣି ଥରେ ଏକଜୁଟିଭ୍ ବଡ଼ି ଡାକିକିରି ସମସ୍ତେ ମିଳିତ ଭାବରେ ପୁଣି ନିଷ୍ପତ୍ତି ନେବୁ ହଁ ଆମକୁ ପ୍ରତିଶ୍ରୁତି ଯାହା ମିଳିଛି ଆମକୁ ତାଙ୍କ ତରଫରୁ ଲିଖିତ ଭାବରେ ମିଳିଛି ଯେ ଆମେ ସାତ ଦିନ ଭିତରେ ଏଇସବୁ ଏନର୍ଜି ଡିପାର୍ଟମେଣ୍ଟ ଆଉ OERC ପାଖକୁ ନେଇକିରି ଏ ବିଷୟରେ ସମାଧାନର ପନ୍ଥା ବାହାର କରିବୁ ବୋଲି ଲିଖିତ ଭାବରେ ମିଳିଛି ଏଥିରେ ପାଖାପାଖି ଯେତେ ଆମର ଏକ୍ଜିକ୍ୟୁଟିଭ୍ ଅଛନ୍ତି ପୁରାତନ ଶେଷୁର ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଛନ୍ତି ଇଞ୍ଜିନିୟରିଂ ଫାଇନାନ୍ସ ହୋଇକିରି ପାଖାପାଖି 700 କର୍ମଚାରୀ ଏଥିରେ ସାମିଲ ଅଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।